ଖାଇଦେଲେ ପେଟକୁ ଶାନ୍ତି, ତୋରାଣୀ ପିଇଲେ ଆତ୍ମାତୃପ୍ତି। ଖାଣ୍ଟି ଓଡ଼ିଆ ଆମ ଓଡ଼ିଶାର ଆମର ପ୍ରିୟ। ଆପଣଙ୍କର ବି ଲୋଭ ହେଲାଣି ନା ଭୋକକୁ ଆଉ ଟିକେ ବଢ଼େଇବା? କଂସାରେ ଛୁଙ୍କ ଦିଆ ପଖାଳ, ସାଇଡ଼୍ରେ ପାରମ୍ପରିକ ଓଡ଼ିଆ ଖାନା, ବଢ଼ି ଚୁରା, ଶାଗ, ଆଳୁ ଭର୍ତ୍ତା, ଖଟା, ଲଙ୍କା ଲେମ୍ବୁ, ଆଉ ସବୁ ଆପଣ ନିଜେ ଦେଖନ୍ତୁ। ଏଠି ଭାଇ ତ ପୁରା ମଜା ନେଇକି ଖାଉଛନ୍ତି। ସମ୍ବଲପୁରରେ ତ ମାଟି ପାତ୍ରରେ ଚାଲିଛି ଜବରଦସ୍ତ ଆୟୋଜନ। କଟକର ରେସ୍ତୋରାଁରେ ଷ୍ଟାଇଲ ଟିକେ ଅଲଗା, କିନ୍ତୁ ବ୍ୟଞ୍ଜନ ସେମିତି ବଢ଼ିଆ। ଦିଲ୍ଲୀରେ ବି ପ୍ରବାସୀ ପାଳିଛନ୍ତି ବିଶ୍ୱ ପଖାଳ ଦିବସ। ବହୁତ ଭଲ ଲାଗୁଛି, ସମର ଟାଇମ୍ଟା ଆସେ, ପଖାଳଟା ନିହାତି ଦରକାର ହୁଏ, ସ୍ପେଶାଲି ଦହି ପଖାଳ। ଏତେ ଖରା ହୁଏ, ଇଏ ହୁଏ, କିନ୍ତୁ ଦହି ପଖାଳ ଖାଇଦେଲେ ଯେଉଁ ଆତ୍ମସନ୍ତୋଷଟା ମିଳେ ସେଇଟା ଅଲଗା କେଉଁଥିରେ। ଯେତେ ଆପଣ ନନଭେଜ୍ ଖାଆନ୍ତୁ, ନାନ୍ ଖାଆନ୍ତୁ, ରେଷ୍ଟୁରାଣ୍ଟ ଯାଇ ଖାଆନ୍ତୁ, ସେଗୁଡ଼ା କିଛି ମିଳିବନି। ମୋ ପାଇଁ ପଖାଳ ହେଲା ମୋ ଓଡ଼ିଶାକୁ ମନେ ପକାଇବା, ମୋ ପିଲାଦିନକୁ ମନେ ପକାଇବା, ମୋ ଯେଉଁ ଗାଁ ଗଣ୍ଡାର ଖାଇବା ଚାଲିଚଳନି ମନେ ପକାଇବା। କାଳିଆ ଠାକୁରଙ୍କର ବି ଅତି ପସନ୍ଦର ବଡ଼ ଦେଉଳରେ ଛପନ ଭୋଗରୁ ଗୋଟିଏ, ଆଉ ସମସ୍ତଙ୍କ ପ୍ରିୟ ଟଙ୍କ ତୋରାଣି ତ ସେହି ପଖାଳର ତୋରାଣିରୁ ତିଆରି। ଟଙ୍କ ତୋରାଣିକୁ ଏତେ ସ୍ୱାଦିଷ୍ଟ ଯେ ଭକ୍ତମାନେ ତାକୁ ଘରକୁ ନେଇଥାନ୍ତି ଏବଂ ଆନନ୍ଦ ମନରେ ଅଭଡ଼ା ବାହାରିବାକୁ ଡେରିଥାଏ ଯେତେବେଳେ ଟଙ୍କ ତୋରାଣି ପାଇକରି କୃତକୃତ୍ୟ ହୋଇଥାନ୍ତି। ପଖାଳରେ ରାଜନୀତିର ଛୁଙ୍କ ନା ନା, ସେମାନେ ନେତା ହେଲେ ବି ଓଡ଼ିଆ ଆଗ ନା। ସୁର ଭାଇଙ୍କ ପଖାଳ ଖିଆ ତାଙ୍କ ଭାଷାରେ ବ୍ୟୁଟିଫୁଲ। ମୁଖ୍ୟମନ୍ତ୍ରୀ ବି କହିଲେ ମୋର ପଖାଳ ଭାରି ପସନ୍ଦ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପଖାଳ ଦିବସ ପାଳିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଆମ ଓଡ଼ିଆଙ୍କ ପ୍ରିୟ, ମୋର ଅତି ପସନ୍ଦ, ଓଡ଼ିଆ ବ୍ୟଞ୍ଜନର ସ୍ୱାଦ ସତରେ ନିଆରା। ଆମ ରାଜ୍ୟରେ ବିଜେଡି, ବିଜେପି ହୁଅନ୍ତୁ କି କଂଗ୍ରେସ, ସମସ୍ତଙ୍କ ସ୍ୱର ପଖାଳକୁ ନେଇ ପୁରା ଏକ। ବିଜେପିର ମୋହନ ମାଝୀ, ଗୋଲୋକ ମହାପାତ୍ର, ଠାକୁର ରଞ୍ଜିତ ଦାସ, ବିଜେଡିର ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ପଖାଳର ମଜା ନେଇଛନ୍ତି। ତା ସହ ଉଠିଛି ଜିଆଇ ଟ୍ୟାଗ୍ ଆଉ ଆନ୍ତର୍ଜାତିକ ମାନ୍ୟତାର ଦାବି। ପଖାଳ ଉପରେ ଗୋଟେ ଓଡ଼ିଆଙ୍କର ଗୋଟେ ଗର୍ବ, ଓଡ଼ିଆଙ୍କର ଶକ୍ତି, ପାଇକ ଶକ୍ତି କେଉଁଥିରେ, ପଖାଳରେ। ପଖାଳ ହେଉଛି ଓଡ଼ିଶାର ଗର୍ବ, ଐତିହ୍ୟ ତଥା ଅମୃତ ସଦସ୍ୟ। ଏହା ଅତି ସୁସ୍ୱାଦିଷ୍ଟ ଏବଂ ଦେହ ପାଇଁ ମଧ୍ୟ ହିତକାରକ। ପଖାଳକୁ ଆଧାର କରିକି ଓଡ଼ିଆର ଅନେକ ସଂସ୍କୃତି ଅଛି, ଆମେ ଯେଉଁଥିପାଇଁ ଦହି ପଖାଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଗୋଟେ ଜଗନ୍ନାଥଙ୍କ ପାଖରେ ବିଭିନ୍ନ ମଧ୍ୟମାଦେବୀ ମନ୍ଦିରରେ ମଧ୍ୟ ସେଥିପାଇଁ ପୂଜା କରାଯାଏ। ପ୍ରତିବର୍ଷ 20 ମାର୍ଚ୍ଚକୁ ଆମେ ବିଶ୍ୱ ପଖାଳ ଦିବସ ଭାବରେ ପାଳୁଛେ। 2011ରୁ ଏ ପରିକଳ୍ପନାର ଆରମ୍ଭ। 2015ରେ ସୋସିଆଲ ମିଡ଼ିଆରେ ସୁପରହିଟ୍ ହେଲା, ଟ୍ରେଣ୍ଡିଂ ବି କଲା, ଆଉ ତାପରଠୁ ପ୍ରତିବର୍ଷ ଏହି ଦିନ ଗୋଟେ ଅଭିଯାନ ପାଲଟିଛି। ସେଇଥିପାଇଁ ତ ଆମ ପଶ୍ଚିମ ଓଡ଼ିଶାରେ କଥା ରହିଛି, ଲାଲ ଟହ ଟହ ପାତଲ ଘଟା, ଧାନ ମିର୍ଜା ନୁନେ, ଚିଟକି ଚିଟକି ଖାଇମା ପୁତା, ବାସି ପଖାଲର ସାଙ୍ଗେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।